42ତମ ବନ ମହୋତ୍ସବ ଦିବସ ଉପଲକ୍ଷେ ପୋଟବାଡ଼ ଭତରସମା ତରଫରୁ ଓଡ଼ିଶା ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦେଇ ଚୋପଦେଇ ତାଙ୍କ କରକମଳରେ ବିଭିନ୍ନ କିସମର ଗଛ ଯଥା ଲିମ୍ବ ହରିଡ଼ ପାହାଡ଼ା ଗିଲୋର ଇତ୍ୟାଦି ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଜୟପୁର ଡେଫୋ ଏନ୍ଏସ୍ ଜେପି ସିଂ, କୋଟପାଡ଼ ବନାଞ୍ଚଳ ଅଧିକାରୀ ଲିସ୍ମିତା କହଁର, ଏସ୍ଏ ପ୍ରଭୁଦତ୍ତ ମିଶ୍ର, ଡେପୁଟି ରେଞ୍ଜର ଟଙ୍କଧର ଦାସ, ବନପାଳ ଦେବେନ୍ଦ୍ର ନାୟକ, ରାମଭତ୍ରା ମିର୍କାନ ପ୍ରଧାନଙ୍କ ସମେତ ଭତରା ସମାଜର ବହୁ ସଦସ୍ୟମାନେ ଉପସ୍ଥିତ ରହି କୋଟପାଡ଼ ଅଞ୍ଚଳକୁ ସରସୁନ୍ଦର କରିବା ପାଇଁ ପରାମର୍ଶ ଦେବା ସହିତ ଶତାଧିକ ଗଛ ଲଗାଇଥିଲେ। ବୈପାରିଗୁଡ଼ାରୁ ବନତା ଲେଙ୍କା ଏବଂ କୋଟପାଡ଼ରୁ ଅନୁମିଠାଙ୍କ ରିପୋର୍ଟ, ଓଏନ୍ଏ ଖବର।